ये फ्रिज टा देखो कि खुल गई स्वाति स्वाति कुआड़े गल आइल कौन कर आस এটা কোনটা করছে ভুলি যাইছিলি সরি এগুলো কোন হবে বই তুই মানে ভুলি যাওয়ার মনে করো পানি কাড়ি ধরি আইলি ভুলি গলি কোন ভাজছ সাকে ফ্রিজটা কেন অন করে ছাড় দে অন খাওয়া বিজার না নাই অপশন নাই রে জস্ট তোর পানি ଆମର ତାବା ଭଜା ହଉଛି ମାଛକୁ ବାବୁ ଦେଖିଲେ ଦେଖିଦେବା କିନ୍ତୁ ଦେଖିକି ବାବୁ ଶିଖିବୁ ହେଲା ଶିଖିବନି ସବୁ ଜିନିଷ ପୁଅ ନାହିଁ ଝିଅ ନାହିଁ ସମସ୍ତେ ସମାନ ସବୁ ଜିନିଷ ସମସ୍ତେ ଶିଖିବା ବାଧ୍ୟ ହେଲା ଦେଖି ବାପାରେ ବାସ୍ନା କି ଦେଲା ବାସ୍ନା କାହିଁକି ଆ ପଳିବାରେ ତୁ ତ ଆମିଷ ଖାଉନୁ ଆଉ ମୁଁ ତ ବି କେବେ ବି ଆମିଷ ଫାମିଷ କେବେ ଛୁଇଁନି ହେଲା ଆଉ କାହିଁକି ଆମେ ରୋଷେଇ କରିବା ପଳେଇବା ହଁ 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 ସତ ଭଳିଆ ସେଟା ପାଇଁ ମୁଁ ଖାଇଲା ବେଳକୁ ତ ସେ ଫଟୋଟାକୁ ଭଲସେ ରଖିଥାଉଛୁ ନାଇକି ଖାଇବାଟା ଦେଖିକି ହଁ ଭଲ ହେଇଛି ହଁ ତମେ ତ ଟିକେ ବି ଖାଉନ ଗ ଆଜି ଯାହା ହଉ ଆଜି ଟିକେ ବାସ୍ନାରେ ଉଡ଼ିଯିବ ଖାଇବାଟା ଆଜି ୟୁଟ୍ୟୁବରେ ଭିଡ଼ିଓଟା କାଢ଼ିକି ଦେଖି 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 ଖାଇଦିଅ ଆମ ଆଜି ପିଲାକୁ କ'ଣ ଦିଆହେଇଛି କହିଲୁ ପିଲାକୁ ଅଣ୍ଡା ପୋଜ୍ କରି ଦେଇଦେଇଛି ହେଲା ଅଣ୍ଡା ପୋଜ୍ ମାରି ଦେଇଦେଇଛି ତାଙ୍କୁ ରାତିରେ ଚିକେନ୍ ଥିଲା ଦେଇଦେଲି ଗରମ କରି ତାଙ୍କୁ ଖୁଆଇଦେଲି ଛାଡ଼ିଦେଲି ବଢିଆ କାମ କରିଛ ଯିବା ବା ଆଉ ରହିବା ନାହିଁ ହେଲା ବାସନା ଆମେ କାହିଁକି ଦରକାର ନାହିଁ ସେ ବାସନ ତୁ ଖା ତୁ ଜଣେ ଖା ହଁ କବାଟ ଦେବା ତମକୁ ଦେଲେ ଅସୁବିଧା ହଉଥିବ ମୁଁ ଦେବି ହେଲା ନା ଇଏ ଡର ଦେଖୁଛି ନାଇଁ ରେ ବାବୁ ତ ଖାଇସାରିଲା କିଛି ଟେନସନ୍ ନାହିଁ ବାବା ବାବୁ ଆମ ବାବୁକୁ ବହୁତ ଭଲ ପାଉଛନ୍ତି ବାବୁକୁ ଆଉ ମୋ 3ଟା ପିଲା ମାନେ 2ଟା ଝିଅକୁ ଗୋଟେ ପୁଅକୁ ବେଶୀ ଭଲ ପାଉଛନ୍ତି ନେଇ ଧନ ଆଇ ଲଭ୍ ୟୁ ଟୁ କହିଦେ ବାବା ସମସ୍ତଙ୍କୁ ଆଇ ଲଭ୍ ୟୁ ଟୁ ଅନୁ ଦଉନୁ ମୋବାଇଲ